ଅରେକଣା ଗାଁର ଶରତ ଚନ୍ଦ୍ର ମହାପାତ୍ର, ବୟସ ପାଖାପାଖି 80 ଛୁଇଁଲାଣି। 1978 ମସିହାରେ ଭାରତୀୟ ବାୟୁସେନା ଚାକିରିରୁ ଅବସର ନେବା ପରେ ଫେରି ଆସିଥିଲେ ନିଜର ଜନ୍ମମାଟିକୁ। ବାପାଙ୍କ ଜମିଦାରୀ ସମୟରୁ ଶରତଙ୍କ ଚାଷ ପ୍ରତି ଆଗ୍ରହ ଥିବାବେଳେ ଚାକିରି ଜୀବନ ତାଙ୍କୁ ଏଥିରେ ବାଧା ଦେଇଥିଲା। ଅବସର ନେବା ପରେ ଶରତ ମନ ଦେଇଥିଲେ ଚାଷ କାମରେ। ପୂର୍ବରୁ ଧାନ ଚାଷ କରି ସିଡ୍ସ କର୍ପୋରେସନକୁ ଉନ୍ନତମାନର ବିହନ ଯୋଗାଇ ଆସୁଥିବା ବେଳେ ଏବେ ପରିଣତ ବୟସରେ ନିଜର ଅଦମ୍ୟ ପରିଶ୍ରମ ଓ ଚେଷ୍ଟା ବଳରେ ସୁଗାର ଫ୍ରି ଧାନ ଚାଷ କରି ଆଉ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଛନ୍ତି। ରାଜ୍ୟରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହି ଧାନରୁ ବାହାରୁଥିବା ଚାଉଳ ସେମାନଙ୍କ ପାଇଁ ଉପାଦେୟ ହେବ। ଏଥିସହିତ ଏହି ଚାଉଳରେ ବହୁ କମ୍ ପରିମାଣର ସୁଗାର ରହୁଥିବା ହାଇଦ୍ରାବାଦର ଏକ ଲ୍ୟାବରେ ପରୀକ୍ଷା କରାଯାଇଥିବା ବେଳେ ଏହା ଖାଇବା ପାଇଁ ଡାଇବେଟିସ୍ ରୋଗୀଙ୍କ ପାଇଁ ଉପାଦେୟ ହେବ ବୋଲି କହିଛନ୍ତି ଶରତ। ଆପଣ କହିବେ ମହାପାତ୍ର ବାବୁ ଏ ମାସ କେତେ ଉତ୍ପନ୍ନ କରିବେ? ମୁଁ କହିବି ମୁଁ 800,000 ଟଙ୍କାର ଧାନ ବିକିବି। ମୁଁ ଗଭର୍ଣ୍ଣମେଣ୍ଟକୁ ସିଡ୍ ସପ୍ଲାଏ କରେ, ସିଡ୍ କର୍ପୋରେସନ ମାଧ୍ୟମରେ ବିହନ ଆଣେ ଏବଂ ସପ୍ଲାଏ କରେ। ଏ ବର୍ଷ ମୁଁ 6-7 ଲକ୍ଷ ଟଙ୍କା ପାଇଛି। ପ୍ରଣାଳୀ ଆପଣଙ୍କୁ ଲାଇନ୍ରେ ରହିବେ, ଲାଇନ୍ ମାନେ ମୂଲିଆରେ ରୁହନ୍ତୁ, ଟ୍ରାନ୍ସପ୍ଲାଣ୍ଟରେ ରୁହନ୍ତୁ, ସବୁ ଲାଇନ୍ରେ ରହିବେ। ଲାଇନ୍ରେ ରହିକରି ବେଶୀ ନାଇଟ୍ରୋଜେନ୍ ଫର୍ଟିଲାଇଜର୍ କମ୍ ଦେବେ ଏବଂ ଅନୁସାର ଆଉ ହରମୋନ୍ ଆଉ କମ୍ପୋଷ୍ଟ ବେଶୀ କରି ଦେବେ, ଯାହାଫଳରେ କି ଆମେ ଯେଉଁ ଉଦ୍ଦେଶ୍ୟ ପାଇଁ କରୁଛୁ ସେଇଟା ସକ୍ସେସ୍। ଗୁଡ଼ାଏ ୟୁରିଆ ଫ୍ୟୁରିଆ ଦେଇଦେଲେ ଆମର ଆର କ୍ୱାଲିଟି ଠିକ୍ ରହିବ ନାହିଁ। ଚାଷ ପାଇଁ ଉପକୂଳ ଅଞ୍ଚଳର ପରିବେଶ ବେଶ ଅନୁକୂଳ, ଉଭୟ ରବି ଓ ଖରିଫ ଋତୁରେ ଏହି ଧାନ ଚାଷ କରିହେବ। ଏହି ଚାଷ ପାଇଁ ବିହନ ଆନ୍ଧ୍ରରୁ ଅଣାଯାଇଥିବା ବେଳେ ଗତ ଫେବୃଆରୀ ମାସରେ ଶ୍ରୀ ମହାପାତ୍ର ନିଜର 12 ଏକର ଜମି ପାଇଁ ତଳି ପକାଇବା ସହିତ 15 ଦିନ ପରେ ରୁଆ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଧାନ ପାଇଁ ରାସାୟନିକ ସାରର ପ୍ରୟୋଗ ନକରି ଜୈବିକ ସାରର ବହୁଳ ବ୍ୟବହାର ସହିତ ଧାଡ଼ି ରୁଆର ଆବଶ୍ୟକତା ରହିଛି। ଏହି ଧାନ ଚାଷ ପାଇଁ ପେଷ୍ଟିସାଇଡ୍ ମଧ୍ୟ କମ୍ ଆବଶ୍ୟକ। ଏହି ଧାନ ଚାଷରେ 1 ପିଛା 20 କ୍ୱିଣ୍ଟାଲ ଧାନ ଅମଳ ହୋଇଥିବା ବେଳେ ଜଣେ ଚାଷୀ ଭଲ ଲାଭବାନ ହୋଇପାରିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଗୋଟାଏ କ୍ରପ୍ ଶାରଦ କଲାପରେ ଶାରଦ ବିକି ଦେଲେ ଋଣ ସବୁ ଘର ଖର୍ଚ୍ଚ ସବୁ ସରିଗଲା, ଆଉ କ୍ରପ୍ କିଛି ନକଲେ ମୁଁ ଏବେ ବି ସେଠି ଗୋଟେ ପାଣି ମାଡ଼ୁଛି ଆପଣ ଦେଖିଥିବେ, ପୁଣି ଧାନ ପଡ଼ିବ। 9 କ୍ୱିଣ୍ଟାଲ ଚାଉଳକୁ 9,000 ଟଙ୍କା ଗୋଟେ ଏକରରେ ପାଇବେ, ଗୋଟେ ଏକରରେ ପାଇ ସବୁ ଖର୍ଚ୍ଚ ଫାର୍ଚ୍ଚ ଯାଇକି। ମୁଁ ଅନ୍ୟମାନଙ୍କୁ କହୁଛି ସୁଗାର ଫ୍ରି ଧାନ କରନ୍ତୁ, ଅନ୍ୟ ଧାନ କିଛି ଧାନ ସେମାନେ କରନ୍ତୁ। ଏହି ଧାନରୁ ବାହାରୁଥିବା ଚାଉଳର ଚାହିଦା ବେଶ ରହିଛି, କେଜି ପ୍ରତି 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେଠାରୁ ଟ୍ରେଡର୍ସମାନେ ଧାନ ଓ ଚାଉଳ ନେବା ପାଇଁ ଶ୍ରୀ ମହାପାତ୍ରଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। କେବଳ ଧାନ ନୁହେଁ, ମାଛ, ଆମ୍ବ, କଦଳୀ ଆଦି ବିଭିନ୍ନ ରକମର ଚାଷ ମଧ୍ୟ କରି ନିଜକୁ ଜଣେ ସଫଳ ଚାଷୀ ଭାବେ ପରିଚିତ କରାଇପାରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଶରତ। କିଛି ଟ୍ରେଡର୍ ମୋ ସାଙ୍ଗରେ କଥାବାର୍ତ୍ତା ହୋଇଛନ୍ତି, ସେମାନେ 100 ଟଙ୍କାରେ ଏଠୁ କିଣିକିରି ନେଇଯିବେ, ମୁଁ କିନ୍ତୁ ସେମାନେ ଧାନ ନେବେ ନାହିଁ। ସେମାନେ କହିଲେ ଆପଣ ଚାଉଳ କରିବେ, ଆମେ ଆପଣଙ୍କୁ ପ୍ୟାକେଟ୍ ଦେଇଦେବୁ, ଆମ ପ୍ୟାକେଟ୍ରେ ଆପଣ ପୁରେଇକିରି ଦେବେ। ସୁଗାର ଫ୍ରି ଧାନ ଚାଷ ଭଲ ଅମଳ ଓ ବେଶ୍ ଲାଭଦାୟକ ହେବ ବୋଲି ଜାଣିବା ପରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଆଗାମୀ ଋତୁରେ ବ୍ୟାପକ ଜମିରେ ସୁଗାର ଫ୍ରି ଧାନ ଚାଷ କରିବେ ବୋଲି କହିଛନ୍ତି। ଧାନ ଗୁଡ଼ାକ ଡାଇବେଟିସ୍ ଧାନ ବଢ଼ିଆ ହୋଇଛି, ଆଉ ଆଗକୁ କରିବା ପାଇଁ ଆପଣଙ୍କୁ ହେଲେ ଆମକୁ ଆପଣ ଟିକେ ସରକାରୀ ସାହାଯ୍ୟ ଭଲ ଭାବରେ ଦେବେ, ଆମେ ସେ ସବୁ ଚାଷୀ ଆମେ ଗରିବ ଚାଷୀ କରିବାକୁ ଚାହୁଁଛୁ। ଧାନଟା ଅରେକଣାରେ ଭଲ ହୋଇଛି, ଆମେ ସେଇଟା ଦେଖିକି ପସନ୍ଦ କରୁଛୁ, ଆଉ ସେ ଧାନ ବି ଆମ ଅଞ୍ଚଳରେ ଏଇଟା କରାଗଲେ ଡାଇବେଟିସ୍କୁ ଉପକୃତ ହେବେ, ତା ବିହନ କିଲୋ ବି ଅଧିକା ରେଟ୍ ରହିବ, ଚାଉଳ କିଲୋ ବି ଅଧିକା ରେଟ୍ ରହିବ, ଲୋକ ଖାଇକି ବି ସୁଗାର ପରସେଣ୍ଟ କମିଯାଉଛି ଲୋକ କହୁଛନ୍ତି, ଆମେ ସେଇଟା କରିବାକୁ ଆମ ମୌଜାରେ ଏଇଟା କେମିତି ଉପକୃତ ହେଉ ସେଇଟା ଟିକେ ସାହାଯ୍ୟ କରିବେ। ସୁଗାର ଫ୍ରି ଧାନ ଚାଷରେ ସଫଳ ହେବାକୁ ଯାଉଥିବା ଶ୍ରୀ ମହାପାତ୍ରଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେଲେ ଓଡ଼ିଶାର ଜଳବାୟୁରେ ଏଭଳି ଚାଷ ଚାଷୀଙ୍କ ଅର୍ଥନୀତିକୁ ସଶକ୍ତ କରାଇପାରିବ। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।